କରୋନା ସଚେତନତା ପାଇଁ ସାଇକେଲରେ ଶିଳ୍ପ ଶକ୍ତି ଓ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ଲକ୍ଡାଉନ୍ ପରେ ରାଜ୍ୟରେ ଅନ୍ଲକ୍ ୱାନ୍ରେ ସରକାର କିଛି କଟକଣାକୁ କୋହଳ କରିଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଲୋକଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଜୁନାଗଡ଼ ବିଧାୟକ ତଥା ରାଜ୍ୟ ଗୃହ ଶିଳ୍ପ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏକ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରିବା ପାଇଁ ଭବାନୀପାଟଣା ମହିଳା ବିଦ୍ୟାଳୟଠାରୁ ଜୁନାଗଡ଼ ବିଜୁ ମିନି ଷ୍ଟାଡିୟମ୍ ପର୍ଯ୍ୟନ୍ତ 20 କିଲୋମିଟର ସାଇକେଲରେ ଯାତ୍ରା କରି ଲୋକଙ୍କୁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବାକୁ ସଚେତନ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।